ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼୍ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଖେଚୁଡ଼ି ବନେଇବା ଶିଖେଇବି, ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଖେଚୁଡ଼ି ବନେଇବା ପାଇଁ ମୁଁ ଏଠି 400 ଗ୍ରାମ ବାସୁମତୀ ଅରୁଆ ଚାଉଳ ନେଇଛି। ମୁଁ ଏଠି ଛୋଟ ଦାନାବାଲା ଚାଉଳ ୟୁଜ୍ କରିଛି। ଆପଣ ଖେଚୁଡ଼ିରେ ସବୁବେଳେ ଛୋଟ ଦାନାବାଲା ଚାଉଳ ୟୁଜ୍ କରିବେ। ପରିବାରେ ମୁଁ ନେଇଛି ଗ୍ରୀନ୍ ବିନ୍ସ, ଗାଜର, ଫୁଲକୋବି, ଆଳୁ, ଗ୍ରୀନ୍ ମଟର ଆଉ 2ଟା ଟମାଟୋ। ଆପଣ ଏଠି ନିଜ ମନ ପସନ୍ଦର ଯେକୌଣସି ପରିବା ଆଡ଼୍ କରିପାରିବେ, ଆଉ ପରିବା ନିଜ ଇଚ୍ଛା ଅନୁସାରେ କମ୍ ବେଶି କରିପାରିବେ। 2ଟା ପିଆଜ ନେବେ, ପତଳା କରି କାଟିବେ। 25 ଗ୍ରାମ କଞ୍ଚା ମୁଗ ଡାଲି, 25 ଗ୍ରାମ ମସୁର ଡାଲି, ଆପଣ ଏଠି ଭଙ୍ଗା ବୁଟ ଡାଲି ବି ୟୁଜ୍ କରିପାରିବେ। ଅଦା ରସୁଣ ପେଷ୍ଟ 4 ଛୋଟ ଚାମଚ, ଆପଣ ୟାକୁ ବିନା ପିଆଜ ରସୁଣରେ ବି କରିପାରିବେ। ଜିରା ଗୁଣ୍ଡ 1 ଛୋଟ ଚାମଚ, ଧନିଆ ଗୁଣ୍ଡ 2 ଛୋଟ ଚାମଚ, କାଶ୍ମୀରି ଲଙ୍କା ଗୁଣ୍ଡ 1/2 ଛୋଟ ଚାମଚ, ଶୁଖିଲା ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ବା 1/2 ଛୋଟ ଚାମଚ, ଗୋଲମରିଚ 1 ବଡ଼ ଚାମଚ, ଜିରା 1 ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ, 4ଟି ତେଜପତ୍ର, କିଛି ଧନିଆ ପତ୍ର ନେବେ, ଚିନି 1 ବଡ଼ ଚାମଚ, ଗୁଆ ଘିଅ 1 ଛୋଟ ଚାମଚ ଆଉ ରିଫାଇଣ୍ଡ ତେଲ 150 ଗ୍ରାମ। ଖେଚୁଡ଼ି ରେସିପିରେ ପାଣିର ମେଜରମେଣ୍ଟ ଇମ୍ପୋର୍ଟାଣ୍ଟ ଅଛି। ଯେତିକି ଚାଉଳ ନେବେ ତା'ର 2.5 ଗୁଣ ନହେଲେ 3 ଗୁଣ ପାଣି ଦେବେ। ଯଦି ଆପଣଙ୍କୁ ଟିକେ ନରମ ଖେଚୁଡ଼ି ଖାଇବା ପସନ୍ଦ ଥାଏ ତେବେ ଆପଣ ଏଥିରେ ଚାଉଳର 3 ଗୁଣ ପାଣି ଦେବେ, ନହେଲେ ଆପଣ ଏଥିରେ ଚାଉଳର 2.5 ଗୁଣ ପାଣି ଆଡ଼୍ କରିବେ। ତ ପ୍ରଥମେ ଗୋଟେ ପ୍ରେସର୍ କୁକର୍ ପ୍ୟାନ୍ ନେବେ, ଆଉ ସେଥିରେ ତେଲ ପକାଇଦେବେ। ଆପଣ ଏଠି ତେଲ କମ୍ ବି କରିପାରିବେ, ମୁଁ ଏଠି ଟିକେ ବେଶୀ କରିକି ତେଲ ଦେଇଛି। ଆପଣ ତେଲ ବଦଳରେ ଘିଅର ବି ୟୁଜ୍ କରିପାରିବେ। ତେଲ ହାଲକା ଗରମ ହୋଇସାରିଲା ପରେ ଏଥିରେ ଜିରା ପକାଇଦେବେ, ଏହାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ତେଜପତ୍ର ପକାଇବେ, ଆଉ ତେଜପତ୍ରକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ ପିଆଜ ପକାଇବେ, ଆଉ ପିଆଜର କଲର୍ ଚେଞ୍ଜ ହୋଇକି ଲାଇଟ୍ ପିଙ୍କ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ପିଆଜକୁ ବେଶୀ ଡାର୍କ କରିବେ ନାହିଁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଏଠି ପିଆଜର କଲର୍ ଟିକେ ଚେଞ୍ଜ ହୋଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବେ, ତାପରେ ଅଦା ରସୁଣ ପେଷ୍ଟକୁ 1/2 ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ଅଦା ରସୁଣର କଞ୍ଚା ଟେଷ୍ଟଟା ପଳେଇଯିବ। ଅଦା ରସୁଣ ପେଷ୍ଟ ଏଠି ଫ୍ରାଏ ହୋଇଯାଇଛି। ଏବେ ଏଥିରେ ପରିବା ଆଡ଼୍ କରିବା। ତ ପ୍ରଥମେ ଆଳୁ ଆଉ ଗାଜର ପକାଇଦେବେ, ଆଉ ୟାକୁ 1 ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ତାପରେ ଏଥିରେ ଗ୍ରୀନ୍ ବିନ୍ସ, ଫୁଲକୋବି ଆଉ ଗ୍ରୀନ୍ ମଟର ପକାଇବେ, ଆଉ ୟାକୁ 1 ମିନିଟ୍ ପାଇଁ ଫ୍ରାଏ କରିନେବେ। ପରିବାକୁ ବେଶୀ ସିଝେଇବେ ନାହିଁ, ନହେଲେ ଏସବୁ ଭାଙ୍ଗିଯିବ, ସେଥିପାଇଁ ୟାକୁ ଖାଲି ଜଷ୍ଟ ଟିକେ ଫ୍ରାଏ କରିନେବେ। ଏବେ ଏଥିରେ ଡାଲି ଆଡ଼୍ କରିବା। ମୁଁ ଏଠି ଡାଲିକୁ ଧୋଇ ନେଇଛି। ଡାଲି ଆଡ଼୍ କଲା ପରେ ୟାକୁ 1 ମିନିଟ୍ ପାଇଁ ଭାଜିନେବେ। ଡାଲି ଆଡ଼୍ କଲା ପରେ ୟାକୁ କଣ୍ଟିନ୍ୟୁ ସେମିତି ମିକ୍ସ କରୁଥିବେ, ନହେଲେ ତଳକୁ ଲାଗିଯିବ। ତ ୟାକୁ ମିକ୍ସ କରିକି 1 ମିନିଟ୍ ପାଇଁ ଭାଜିନେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ, ତାପରେ ଏଥିରେ ଶୁଖିଲା ମସଲା ଆଡ଼୍ କରିବେ। ତ 1 ଛୋଟ ଚାମଚ ଜିରା ଗୁଣ୍ଡ ପକାଇଦେବେ, ତାପରେ 2 ଛୋଟ ଚାମଚ ଧନିଆ ଗୁଣ୍ଡ, ଏବେ ଏଥିରେ 1/2 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ, ତାପରେ ଏଥିରେ ଶୁଖିଲା ଲଙ୍କା ଗୁଣ୍ଡ ପକାଇଦେବେ ସ୍ୱାଦ ଅନୁସାରେ, ଗୋଲମରିଚ। ଏବେ ମସଲାକୁ ମିକ୍ସ କରିଦେବେ। ମସଲାକୁ ବାସ୍ 1/2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଏମିତି ଫ୍ରାଏ କରିନେବେ। ମୁଁ ଏଠି ହଳଦୀ ଗୁଣ୍ଡ ଆଡ଼୍ କରିନାହିଁ, ଆପଣ ଚାହିଁଲେ ଏଠି ହଳଦୀ ଗୁଣ୍ଡ ବି ପକାଇ ପାରିବେ। ଏଠି ମସଲା ଭଲସେ ଫ୍ରାଏ ହୋଇଯାଇଛି। ଏବେ ଏଥିରେ ଟମାଟୋ ଆଡ଼୍ କରିଦେବେ। ଟମାଟୋ ଆଡ଼୍ କଲା ପରେ ଟମାଟୋକୁ ମିକ୍ସ କରିଦେବେ, ତାପରେ ଏଥିରେ ଚାଉଳ ଆଡ଼୍ କରିବେ। ତ ମୁଁ ଏଠି ଚାଉଳକୁ ଧୋଇ ନେଇଛି। ଚାଉଳ ଆଡ଼୍ କଲା ସମୟରେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ନହେଲେ ତଳକୁ ଲାଗିଯାଇପାରେ। ଚାଉଳ ଆଡ଼୍ କଲା ପରେ ୟାକୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଏମିତି ଭାଜିନେବେ। ଏମିତି କରିବା ଦ୍ୱାରା ଚାଉଳ କୁକ୍ ହୋଇସାରିଲା ପରେ ପରସ୍ପର ସହିତ ଲାଗିବ ନାହିଁ। ତ ୟାକୁ ଏମିତି ଟିକେ ଭାଜିନେବେ।
ଚାଉଳ ଆଡ଼୍ କଲାପରେ ୟାକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରୁଥିବେ, ନହେଲେ ତଳକୁ ଲାଗିଯାଇପାରେ। ଆଉ ଏଇ ପ୍ରସେସରେ ଧ୍ୟାନ ରଖିବେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ। ତ ଏଠି ଚାଉଳ ବି ଫ୍ରାଏ ହୋଇଯାଇଛି, ଏବେ ଏଥିରେ ପାଣି ଆଡ଼୍ କରିବା। ତ ମୁଁ ଏଠି ଗରମ ପାଣି ଆଡ଼୍ କରିଛି, ସବୁବେଳେ ଆପଣ ଗରମ ପାଣି ଏଥିରେ ଆଡ଼୍ କରିବେ, ଥଣ୍ଡା ପାଣି ଜମାରୁ ଆଡ଼୍ କରିବେ ନାହିଁ। ମୁଁ ଏଠି ଯେତିକି ଚାଉଳ ନେଇଥିଲି ତା'ର 2.5 ଗୁଣ ପାଣି ଆଡ଼୍ କରିଛି। ଯଦି ଆପଣଙ୍କୁ ଟିକିଏ ନରମ ଖେଚୁଡ଼ି ଖାଇବା ପସନ୍ଦ ଥାଏ ତେବେ ଆପଣ ଏଥିରେ ଯେତିକି ଚାଉଳ ନେବେ ତା'ର 3 ଗୁଣ ପାଣି ଆଡ଼୍ କରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ମୁଁ ଏଠି 1.5 ଛୋଟ ଚାମଚ ଲୁଣ ଦେଇଛି, ଆପଣ ଏଠି ନିଜ ଟେଷ୍ଟ ହିସାବରେ ଲୁଣ ଦେବେ ଆଉ ୟାକୁ ମିକ୍ସ କରିଦେବେ। ତାପରେ ପାଣିକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବେ। ତ ଏଠି ପାଣି ଫୁଟିବା ଷ୍ଟାର୍ଟ ହୋଇଯାଇଛି। ଏବେ ଏଥିରେ ଚିନି ଆଡ଼୍ କରିବେ, ତାପରେ ଚିନିକୁ ମିକ୍ସ କରିଦେବେ। ତାପରେ ୟାକୁ ହ୍ୱିସିଲ୍ ଲଗାଇବା, ତ ୟାକୁ କଭର୍ କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେବେ, ତାଠୁ ବେଶୀ ହ୍ୱିସିଲ୍ ଦେବେ ନାହିଁ, ଧ୍ୟାନ ରଖିବେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାକୁ ଗୋଟେ ହ୍ୱିସିଲ୍ ଦେବେ। ଏଠି ଗୋଟେ ହ୍ୱିସିଲ୍ ହୋଇଯାଇଛି, ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାକୁ ପ୍ରେସର୍ରେ କୁକ୍ ହେବାକୁ ଦେବେ, 10 ମିନିଟ୍ ପରେ ଏଥିରେ ଥିବା ଏକ୍ସେସ୍ ପ୍ରେସର୍କୁ ବାହାର କରିଦେବେ। ତ ଏଠି 10 ମିନିଟ୍ ହୋଇଯାଇଛି, ଏବେ ଏହାର ଏକ୍ସେସ୍ ପ୍ରେସର୍କୁ ବାହାର କରିଦେବେ, ନହେଲେ ଖେଚୁଡ଼ି ବେଶୀ ସିଝିଯିବ। ତ ଏଠି ସବୁ ପ୍ରେସର୍ ବାହାରିଯାଇଛି। ଏବେ ଏଥିରେ ଗୁଆ ଘିଅ ପକାଇବେ 1 ଛୋଟ ଚାମଚ। ତାପରେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବେ। ଏବେ ୟାକୁ ମିକ୍ସ କରିଦେବେ। ଏଠି ଆମର ଟେଷ୍ଟି ଖେଚୁଡ଼ି ରେଡ଼ି ହୋଇଯାଇଛି ସର୍ଭ କରିବା ପାଇଁ। ଆପଣ ୟାକୁ ନିଜ ମନପସନ୍ଦର ଯେକୌଣସି ଗ୍ରେଭି ସହିତ ଖାଇପାରିବେ। ଆଉ ଏଇ ଖେଚୁଡ଼ିରେ ବହୁତ କମ୍ ମସଲା ୟୁଜ୍ ହୋଇଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରସେସରେ ଖେଚୁଡ଼ି ଘରେ ବନାନ୍ତୁ। ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।